ଜୟ ଜଗନ୍ନାଥ ସାଙ୍ଗମାନେ। ଗୀତା, ସୀତା, ନିକି, ପିଙ୍କି, ରିଙ୍କି, ଲିନୁ, ସିନୁ ଆଜି ଯୋଜନା କରିଛନ୍ତି ଭୋଜି କରିବାକୁ, ସିଏ ବି ପୁଣି ଚିକେନ ବିରିୟାନୀ। ସମସ୍ତେ ଆସି ପହଞ୍ଚିଲେ। ନିଜ ନିଜ କାମରେ ସଭିଏଁ ଲାଗି ପଡ଼ିଲେ। କିଏ ପରିବା କାଟେ ତ ଓ କିଏ ମସଲା ବାଟେ। ସଅଳ ସଅଳ ରୋଷେଇ ସରିଲା। ସମସ୍ତେ ଖୁସି ମନରେ ଖାଇଲେ, ନାଚିଲେ। ଠିକ୍ ଯେମିତି ବାସନ ମଜା କଥା ଉଠିଲା, କିଏ କହିଲା, "ଆରେ, ମୋ ବାପା ଫୋନ୍ କଲେଣି, ଆଉ ରହିହବନି, ମୁଁ ଯାଉଛି।" ତ ଆଉ କିଏ କହିଲା, "ମୋର ଟିଉସନ୍ ଯିବାର ଅଛି, ସାର୍ କହିଛନ୍ତି ଗୋଟେ ଦିନ ନଗଲେ 10 ପାହାର ମୋ ପିଠିରେ ପଡ଼ିବ।" ଏମିତି ସବୁ ବାହାନା କାଢ଼ି ନିଜ ନିଜ ଘରକୁ ପଳେଇଲେ। ଶେଷରେ ମୁଁ ବିଚାରି, ମୋତେ ହିଁ ବାସନ ମାଜିବାକୁ ପଡ଼ିଲା। ଘରକୁ ଲେଟ୍ରେ ଗଲି, ବୋଉ 2ଟା ପିଠିରେ ବସେଇଲା। ଆପଣମାନେ କୁହନ୍ତୁ ତ, ଏ ଯାହା ହେଲା କ'ଣ ମୋ ସହ ଠିକ୍ ହେଲା? ଆପଣମାନଙ୍କ ସହିତ କ'ଣ ଏମିତି ହେଇଛି? ଯଦି ହେଇଛି, କମେଣ୍ଟ ବକ୍ସରେ କମେଣ୍ଟ କରି କୁହନ୍ତୁ। ଟାଟା।